अथ द्वितीयोऽध्यायः साङ्ख्ययोगः। सञ्जय उवाच तं तथा कृपयाविष्टम् अश्रुपूर्णकुलेक्षणम् विषीदन्तमिदं वाक्यम् उवाच मधुसूदनः। श्रीभगवानुवाच कुतस्त्वाकश्मलमिदं विषमे समुपस्थितम् अनार्यजुष्टमस्वर्ग्यम् अकीर्तिकरमर्जुन। क्लैब्यम् आस्मगमः पार्थ नैतत्त्वय्युपपद्यते। क्षुद्रं हृदय दौर्बल्यं त्यक्त्वोत्तिष्ठ परन्तप। अर्जुन उवाच कथं भीष्ममहं सङ्ख्ये द्रोणं च मधुसूदन। ईशुभिः प्रतियोत्स्यामि पूजार्हा परिसूदन। गुरून् हत्वा हि महानुभावान् श्रेयो भोक्तुं भैक्ष्यमपीह लोके। द्वितीय अध्याय सांख्ययोगः आरम्भः। द्वितीय अध्याय हे हरे श्रीमद्भागवत गीता। द्वितीय अध्याय सांख्ययोगः। संजय उवाच। संजय କହିଲେ, କରୁଣାରେ ଅଭିଭୂତ ହୋଇ ଅଶ୍ରୁପୂର୍ଣ୍ଣ ଓ ବିଚଳିତ ନୟନରେ ବିଷାଦଗ୍ରସ୍ତ ଥିବା ଅର୍ଜୁନଙ୍କୁ ମସ୍କ ଦୈତ୍ୟ ସଂହାରକାରୀ ମଧୁସୂଦନ ଶ୍ରୀକୃଷ୍ଣ କହିଲେ। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ବିଷମ ସଙ୍କଟ ସମୟରେ ତୁମର ଏ ମୋହ କେଉଁଠୁ ଆସିଲା? ଏ ମୋହ ଅନାର୍ଯ୍ୟ ସୁଲଭ, ଏହା ଅବାଞ୍ଛିତ କୀର୍ତ୍ତିରାଜି ନଷ୍ଟ କରେ ଓ ସ୍ୱର୍ଗ ଲାଭରୁ ବଞ୍ଚିତ କରେ। ହେ ପାର୍ଥ, ଏ ନପୁଂସକତା ପରିତ୍ୟାଗ କର, କାରଣ ଏହା ତୁମ ପକ୍ଷେ ଉଚିତ ନୁହେଁ। ଏ ହୀନ ହୃଦୟର ଦୁର୍ବଳତା ପରିତ୍ୟାଗ କରି ମୋ ପରି ନିର୍ଭୀକ ହୋଇ ଯୁଦ୍ଧ ପାଇଁ ଦଣ୍ଡାୟମାନ ହୁଅ। କଥଂ ଭୀଷ୍ମମହଂ ସାଂଖ୍ୟୋ ଦ୍ରୋଣଂ ଚ ମଧୁସୂଦନ। ହେ ମଧୁସୂଦନ, ହେ ଶତ୍ରୁ ସଂହାରକାରୀ ଭୀଷ୍ମ ଦ୍ରୋଣ ଯେ ମୋର ପୂଜା ପାତ୍ର, ତାଙ୍କ ବିରୁଦ୍ଧରେ ଧନୁଶର ଧରି କିପରି ଯୁଦ୍ଧ କରିବି? କାମନାସକ୍ତ ହୋଇ ରାଜ୍ୟଭୋଗ ଆଶାରେ ମହାନୁଭବ ଗୁରୁଜନମାନଙ୍କୁ ହତ୍ୟା କଲେ ସେ ପ୍ରକାର ରାଜଭୋଗ ଏହି ସଂସାରରେ ରୁଧିରସିକ୍ତ ଭୋଜନ ସହିତ ସମାନ। ଅନ୍ୟପକ୍ଷେ ଗୁରୁଜନମାନଙ୍କୁ ହତ୍ୟା ନ କରି ଭିକ୍ଷାନ୍ନ ଖାଇ ରହିବା ବରଂ ଶ୍ରେୟସ୍କର। ସେମାନେ ଆମ୍ଭଙ୍କୁ ଜୟ କରନ୍ତୁ ବା ଆମ୍ଭେ ସେମାନଙ୍କୁ ଜୟ କରୁ, ଯେଉଁଟା ଆମ୍ଭର ଶ୍ରେୟସ୍କର ମୁଁ ଜାଣିପାରୁ ନାହିଁ। ଯେଉଁମାନଙ୍କୁ ମାରି ମୁଁ ବଞ୍ଚିବାକୁ ଇଚ୍ଛା କରୁନାହିଁ, ସେ ଧୃତରାଷ୍ଟ୍ର ସ୍ୱଜନମାନେ ଧନ ଜୀବନକୁ ଆଶା ନ କରି ଯୁଦ୍ଧ କରିବାକୁ ଆମ୍ଭ ସମ୍ମୁଖରେ ଠିଆ ହୋଇଛନ୍ତି। ଅର୍ଜୁନ କହୁଛନ୍ତି, ଦୟା ଜାଗ୍ରତ ହେବା ଦୋଷରୁ ମୁଁ ହତବିବେକ ହୋଇଯାଉଛି ଓ ମୁଁ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଆପଣଙ୍କୁ ପଚାରୁଛି ଯେ ମୁଁ ଆପଣଙ୍କ ଶରଣାଗତ ଶିଷ୍ୟ ଏବଂ ମୋତେ ମୋ କର୍ତ୍ତବ୍ୟ ସମ୍ବନ୍ଧରେ ପରାମର୍ଶ ଦିଅନ୍ତୁ। ସୁଖ ସମୃଦ୍ଧି ଓ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତି ଅଥବା ସ୍ୱର୍ଗରେ ଦେବତାମାନଙ୍କର ଆଧିପତ୍ୟ ଲାଭ ହେଲେ ବି ମୁଁ କିନ୍ତୁ ଦେଖିପାରୁ ନାହିଁ ଯେ ସେ ସମସ୍ତ ମୋର ଇନ୍ଦ୍ରିୟମାନଙ୍କୁ ସନ୍ତପ୍ତ କରି ଦେଇଥିବା ଦୁଃଖକୁ ଦୂର କରି ପାରିବ ବୋଲି। ଏବ ମୁକ୍ତ୍ୟୋ ହୃଷୀକେଶଂ ଗୁଡ଼ାକେଶଃ ପରଂ ତପ ନ ୟସ୍ୟ ଇତି ଗୋବିନ୍ଦ ମୁକ୍ତ୍ୟୋତୃଷ୍ଣିଂ ବୁଭୁଃ। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ମୁଁ ଯୁଦ୍ଧ କରିବି ନାହିଁ ବୋଲି ହୃଷୀକେଶଙ୍କୁ କହି ଅର୍ଜୁନ ତୁନି ହୋଇଗଲେ। ସଞ୍ଜୟ କହିଲେ, ହେ ଭାରତ ଧୃତରାଷ୍ଟ୍ର, ଉଭୟ ସେନାର ମଧ୍ୟଭାଗରେ ବିଷାଦଗ୍ରସ୍ତ ହୋଇ ପଡ଼ିଥିବା ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଏହିପରି ବୁଝାଇଲେ। ଶ୍ରୀ ଭଗବାନ କହିଲେ, ତୁମେ ଜ୍ଞାନୀଜନ ପରି ତଥା କହୁଛ,
ଏବଂ ଯେଉଁମାନଙ୍କ ପାଇଁ ଶୋକ କରିବା କଥା ନୁହେଁ ସେମାନଙ୍କ ପାଇଁ ଶୋକ କରୁଛ। ଜ୍ଞାନୀଜନମାନେ କେବେ ମୃତ ବା ଜୀବିତ ଜଣଙ୍କ ପାଇଁ ଶୋକ କରନ୍ତି ନାହିଁ। ଅତୀତରେ ମୁଁ ତୁମେ ଓ ଏ ରାଜାମାନେ ନଥିଲେ ଏପରି ଭାବିବା ଠିକ୍ ନୁହେଁ କି ଏହାପରେ ସମସ୍ତେ ଓ ଆମ୍ଭେମାନେ ନ ରହିବା ତାହା ମଧ୍ୟ ଭାବିବା ଠିକ୍ ନୁହେଁ। ଯେପରି ଦେହଧାରୀ ଅର୍ଥାତ୍ ଶରୀର ଗ୍ରହଣ କରିଥିବା ଆତ୍ମା କୁମାର, ଯୌବନ ଓ ବୃଦ୍ଧ ଅବସ୍ଥା ଭୋଗ କରେ, ସେପରି ଅନ୍ୟ ଶରୀର ମଧ୍ୟ ଗ୍ରହଣ କରେ। ତେଣୁ ଏ ଶରୀରର ପରିବର୍ତ୍ତନ ପାଇଁ ଜ୍ଞାନୀ କେବେ ଶୋକ କରନ୍ତି ନାହିଁ। ହେ ଅର୍ଜୁନ, ଇନ୍ଦ୍ରିୟ ଓ ବିଷୟ ସଂଯୋଗରୁ ଶୀତ ଉଷ୍ମ ଜନିତ ସୁଖ ଦୁଃଖର ଉତ୍ପତ୍ତି ହୁଏ। କେତେବେଳେ ଏମାନେ ସୁଖ ଦିଅନ୍ତି ତ କେତେବେଳେ ଦୁଃଖ। ସେ ସବୁର ଆଗମନ ବା ପ୍ରତ୍ୟାଗମନ ମଧ୍ୟ ଚାଲିଥାଏ। ତେଣୁ ଏମାନେ ଅସ୍ଥାୟୀ ଓ ଏହି ଅସ୍ଥାୟୀ ସୁଖ ଦୁଃଖଦାୟୀ ବିଷୟଗୁଡ଼ିକୁ ହତ୍ୟା କରିଯାଅ। ଯେଉଁମାନେ ଏହି ଇନ୍ଦ୍ରିୟ ଓ ବିଷୟ ସଂଯୋଗରେ ବ୍ୟଥିତ ନ ହୋଇ ସୁଖ ଦୁଃଖ ଉଭୟ ପରିସ୍ଥିତିରେ ସମଭାବାପନ୍ନ ହୋଇ ସ୍ଥିର ରହନ୍ତି ସେହି ଅମରତ୍ୱ ପାଇବାକୁ ସମର୍ଥ ହୋଇପାରନ୍ତି। ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ କି ସତ୍ ବସ୍ତୁର ଅଭାବ ନାହିଁ ବୋଲି ତତ୍ତ୍ୱଦର୍ଶୀମାନେ ଅନୁଧ୍ୟାନ କରି ଦେଖି ପାରିଛନ୍ତି। ଆଣିରଖ, ଆତ୍ମା ସର୍ବଦା ଅବିନାଶୀ ଓ ସମସ୍ତ ଜଗତରେ ପରିବ୍ୟାପ୍ତ ଅଟନ୍ତି। ସେହି ଅମର ଅବିନାଶୀର ବିନାଶ କରିବାକୁ କେହି ସମର୍ଥ ନୁହନ୍ତି। ଆତ୍ମାର ଏ ଯେତେ ସବୁ ସ୍ଥୂଳ ଶରୀର ଦେଖୁଛ ତାହା ସବୁର ଅନ୍ତ ଅଛି। ଆତ୍ମା ଅବିନାଶୀ ଓ ଅପ୍ରମେୟ ଅର୍ଥାତ୍ ଏହାର ପରିମାଣ ନିର୍ଣ୍ଣୟ କର ହେବ ନାହିଁ। ଯେ ଭାବେ ଆତ୍ମା ହତ୍ୟାକାରୀ ବା ଯେ ଭାବେ ଆତ୍ମା ନିହତ ହେଲା, ଏ ଉଭୟ ଜାଣିନାହାନ୍ତି ଯେ ଆତ୍ମା ହତ୍ୟା କରେ ନାହିଁ କି କେବେ ନିହତ ହୁଏ ନାହିଁ। ବରଂ ଆତ୍ମା ଅମର ଅଟେ, ଅବିନାଶୀ ଅଟେ। ଏହି ଆତ୍ମାର ଜନ୍ମ ନାହିଁ କି ବିନାଶ ନାହିଁ। ଏହାର ଜନ୍ମ ଅତୀତରେ ହୋଇନଥିଲା ନା ଏବେ ହୋଇନାହିଁ ନା ଆଉ କେବେ ହେବ ନାହିଁ। ଏ ଅଜନ୍ମା ନିତ୍ୟ ଶାଶ୍ୱତ ଏବଂ ପୁରାତନ। ଏହି ଶରୀର ହତ୍ୟା ହେଲେ ବି ଏ କେବେ ହତ ହୁଏ ନାହିଁ। ଆତ୍ମା ଅବିନାଶୀ, ନିତ୍ୟ, ଅଜନ୍ମା, ଅବ୍ୟୟ ବୋଲି ଯିଏ ଜାଣନ୍ତି ସିଏ କେବେ ହତ୍ୟା କରନ୍ତି ନାହିଁ ବା ହତ୍ୟାର କାରଣ ହୁଅନ୍ତି ନାହିଁ। ଆତ୍ମା ଅବିନାଶୀ, ନିତ୍ୟ, ଅଜନ୍ମା, ଅବ୍ୟୟ ବୋଲି ଯିଏ ଜାଣନ୍ତି ସିଏ କେବେ ହତ୍ୟା କରନ୍ତି ନାହିଁ ବା ହତ୍ୟାର କାରଣ ହୁଅନ୍ତି ନାହିଁ। ଯେପରି ପୁରୁଣା ଓ ଚିରାଫଟା ବସ୍ତ୍ର ତ୍ୟାଗ କରି ମନୁଷ୍ୟ ନୂତନ ବସ୍ତ୍ର ଗ୍ରହଣ କରେ, ସେହିପରି ଆତ୍ମା ପୁରାତନ ଜୀର୍ଣ୍ଣ ଶୀର୍ଣ୍ଣ ଦେହ ତ୍ୟାଗ କରି ନୂତନ ଦେହ ଗ୍ରହଣ କରେ। ତେଣୁ କୌଣସି ଶସ୍ତ୍ର ଏହାକୁ କାଟିପାରେ ନାହିଁ, ଅଗ୍ନି ଦହନ କରିପାରେ ନାହିଁ, ଜଳ ବୁଡ଼ାଇ ପାରେ ନାହିଁ ଏବଂ ପବନ ଏହାକୁ ଶୁଷ୍କ କରିପାରେ ନାହିଁ। ଆଚ୍ଛେଦ୍ୟ ୟମଦାୟୋ ୟମକ୍ଲେଦ୍ୟୋ ଶସ୍ୟ ଏବ ଚ ନିତ୍ୟଃ ସର୍ବଃ ସ୍ଥାଣୁରଚଲୋऽୟଂ ସନାତନଃ। ଏହା ଅଚ୍ଛେଦ୍ୟ ଅର୍ଥାତ୍ କାଟି ହୋଇ ପାରିବ ନାହିଁ। ଅଦାହ୍ୟ ଅର୍ଥ ପୋଡ଼ି ହୋଇ ପାରିବ ନାହିଁ। ଅକ୍ଲେଦ୍ୟ ଅର୍ଥାତ୍ ଜଳରେ ବୁଡ଼ି ଯାଇ ପାରିବ ନାହିଁ। ଅଶୋଷ୍ୟ କହିଲେ ପବନରେ ଶୁଷ୍କ ହୋଇପାରିବ ନାହିଁ। ଏହା ନିତ୍ୟ, ସର୍ବତ୍ର ବିଦ୍ୟମାନ, ସ୍ଥିର, ମହାମେରୁ ପରି ଅଚଳ ଓ ସନାତନ, ଶାଶ୍ୱତ ଇତ୍ୟାଦି। ଆତ୍ମା ଆଖିରେ ଦେଖିପାରୁଥିବା ବା ଧ୍ୟାନରେ ଧରିପାରୁଥିବା କୌଣସି ରୂପ ନୁହେଁ। ତେଣୁ ଏହା ଅବ୍ୟକ୍ତ ଓ ଅଚିନ୍ତ୍ୟ। ତେଣୁ ଏହାକୁ ଏପରି ଜାଣି ଶୋକ କରିବା ଅନୁଚିତ। କ'ଣ କଲେ ହେ ମହାବାହୁ, ଯଦି ମନେ କରୁଥାଅ
ଯେ ଦେହର ପ୍ରତିଦିନ ଜନ୍ମ ହେବା ସଙ୍ଗେ ସଙ୍ଗେ ଆତ୍ମାର ଜନ୍ମ ହେଉଛି ଓ ଦେହର ମରଣ ହେବା ସଙ୍ଗେ ସଙ୍ଗେ ଆତ୍ମାର ମଧ୍ୟ ମରଣ ହେଉଛି, ତେବେ ବି ତୁମର ଶୋଚନା କିପରି କରିବା ଉଚିତ ନୁହେଁ। ଜନ୍ମ ପରେ ମୃତ୍ୟୁ ନିଶ୍ଚିତ ଓ ମୃତ୍ୟୁ ପରେ ଜନ୍ମ ନିଶ୍ଚିତ ଓ ଏହାକୁ ବଦଳେଇ ହେବ ନାହିଁ କି ପରିହାର କରାଯାଇପାରିବ ନାହିଁ। ତେଣୁ ଏପରି ଅପରିହାର୍ଯ୍ୟ ବିଷୟରେ ଶୋଚନା କରିବା ଅନୁଚିତ। ହେ ଅର୍ଜୁନ, ଏବେ ଯେଉଁ ପ୍ରାଣୀ ଦେଖୁଛ ସେମାନେ କେହି ଅତୀତରେ ନ ଥିଲେ ଓ ମୃତ୍ୟୁ ପରେ କେହି ରହିବେ ନାହିଁ। ତେଣୁ ଏ ସବୁ ଉପରେ ଦୁଃଖ କରିବା ଉଚିତ ନୁହେଁ। ଆଶ୍ଚର୍ଯ୍ୟଂ ବତ୍ପଶ୍ୟତି କଣ୍ଠେ ଦୀନମାଶ୍ଚର୍ଯ୍ୟବଦନ୍ତେ। କେହି ଏ ଶରୀରକୁ ଆଶ୍ଚର୍ଯ୍ୟ ଭାବେ ଦେଖନ୍ତି ତ କେହି ଆଶ୍ଚର୍ଯ୍ୟ ହୋଇପରି କହନ୍ତି। ଅନ୍ୟ କେହି ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି। ଅନ୍ୟ କେହି ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ, ଅର୍ଥାତ୍ ଏହା ଦୁର୍ବିଜ୍ଞ। ଦେହୀ କହିଲେ ଦେହ ଯାହାର ଅଛି, ତେଣୁ ଦେହୀ ଅର୍ଥ ଆତ୍ମା। ଏହା ସର୍ବଦା ଅବଧ୍ୟ, ତେଣୁ କାହାରି ମରଣରେ ତୁମେ ଶୋକ କରିବା ଅନୁଚିତ। ଯେହେତୁ କ୍ଷତ୍ରିୟର କର୍ତ୍ତବ୍ୟ ଯୁଦ୍ଧଠାରୁ ଅନ୍ୟ କିଛି ଶ୍ରେୟ ନାହିଁ, ତେଣୁ କର୍ତ୍ତବ୍ୟ ସୃଷ୍ଟିରୁ ତୁମର ଯୁଦ୍ଧ କରିବା ପାଇଁ ଦ୍ୱିଧା କରିବା ଉଚିତ ନୁହେଁ। ହେ ପାର୍ଥ, କ୍ଷତ୍ରିୟମାନଙ୍କ ସ୍ୱର୍ଗଲାଭ ପାଇଁ ଉନ୍ମୁକ୍ତ ଦ୍ୱାର ସଦୃଶ ଏପରି ରୁଗ୍ଣ ଯୁଦ୍ଧ ଯେତେବେଳେ ସ୍ୱତଃ ଆସି ପହଞ୍ଚିଛି, ଏ ସୁଯୋଗ ଆଦୌ ହରାଇବା ଉଚିତ ନୁହେଁ। ଅନ୍ୟପକ୍ଷେ ଏହି ଧର୍ମଯୁଦ୍ଧ ଯଦି ନ କରିବ, ତେବେ ତୁମେ ଯେଉଁ କୀର୍ତ୍ତି ଲାଭ କରିଛ ତାହା ସବୁ ତ ହରାଇବ, ସାଥେ ସାଥେ ପାପ ମଧ୍ୟ ଅର୍ଜନ କରିବ। ଲୋକେ ଜଗତରେ ବହୁକାଳ ପର୍ଯ୍ୟନ୍ତ ତୁମର ନିନ୍ଦା କରିବେ। ଯେଉଁମାନେ ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କର ଯଦି ଅପଯଶ ହୁଏ, ତେବେ ତାହା ମରଣଠାରୁ ଅତି ଦୁଃଖଦାୟକ ହୋଇଥାଏ। ତୁମେ ଯୁଦ୍ଧ ନ କଲେ ଅନ୍ୟ ଯୋଦ୍ଧାମାନେ ତୁମକୁ ଭାବିବେ ଯେ ତୁମେ ଉଭୟ ଯୁଦ୍ଧ ତ୍ୟାଗ କଲ ବୋଲି। ତୁମେ ଏକ ମହାବୀର ବୋଲି ତୁମକୁ ଯେଉଁମାନେ ସମ୍ମାନ ଦେଇଥିଲେ, ସେମାନେ ତୁମକୁ ତଥା ତୁମର ସାମର୍ଥ୍ୟକୁ ହେୟଜ୍ଞାନ କରିବେ। ତୁମର ଯେତେ ଅହିତାକାଂକ୍ଷୀ ବା ଶତ୍ରୁ ଅଛନ୍ତି, ସେମାନେ ସମସ୍ତେ ଅତି ଅଯୌକ୍ତିକର କଥା କହି ବୁଲିବେ ଓ ତୁମର ସାମର୍ଥ୍ୟକୁ ହେୟଜ୍ଞାନ କରି ନିନ୍ଦା କରିବେ। ଏହାଠାରୁ ଆଉ ଦୁଃଖତର ତଥା ଯନ୍ତ୍ରଣାଦାୟକ କଥା କ'ଣ ଅଛି? ଯଦି ଯୁଦ୍ଧରେ ନିହତ ହେବ, ତୁମକୁ ସ୍ୱର୍ଗ ପ୍ରାପ୍ତ ହେବ ଏବଂ ଯଦି ଜିତିଯିବ, ତେବେ ରାଜ୍ୟ ଭୋଗ କରିବ। ତେଣୁ ତୁମେ ଦୃଢ଼ନିଶ୍ଚୟ କରି ଯୁଦ୍ଧ ପାଇଁ ଠିଆ ହୁଅ। ସୁଖ ଓ ଦୁଃଖ, ଲାଭ ଓ କ୍ଷତି, ଜୟ ଓ ପରାଜୟ ଏ ସବୁକୁ ସମାନ ଭାବରେ ଦେଖି ଯୁଦ୍ଧ ପାଇଁ ଉଦ୍ୟତ ହୁଅ, ନ ହେଲେ ପାପ ଅର୍ଜନ କରିବ। ହେ ପାର୍ଥ, ଯେଉଁ ସମବୁଦ୍ଧିରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇ ପାରିବ, ତାହା ସାଂଖ୍ୟଯୋଗରେ କୁହାଗଲା। ଏବେ ତୁମେ କର୍ମଯୋଗ ପ୍ରସଙ୍ଗରେ ଶୁଣ। ନେହାଭିକ୍ରମଣାସ୍ୟଃ ଇଷ୍ଟିପ୍ରତ୍ୟବାୟୋନ ବିବ୍ୟତେ ସ୍ୱଲ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହାତୋ ଭବାତ୍। ଯଦି ମନରେ କର୍ମ ସନ୍ତୁଳନତା ବା ସମବୁଦ୍ଧି ଆସିବା ଆରମ୍ଭ ହୋଇଯିବ, ସେହି ଆରମ୍ଭର ବିନାଶ ହୁଏ ନାହିଁ କି ବିପରୀତ ଫଳର ଆଶଙ୍କା ନଥାଏ। କିଞ୍ଚିତ ମାତ୍ର ସମତା ଆସିଥିଲେ ବି ତାହା ଜନ୍ମ ମୃତ୍ୟୁ ରୂପକ ମହାଭୟରୁ ରକ୍ଷା କରେ। ହେ କୁରୁନନ୍ଦନ, ସମବୁଦ୍ଧି ପ୍ରାପ୍ତ ହୋଇ ବ୍ୟବସାୟାତ୍ମିକ ବୁଦ୍ଧି କେବଳ ଏକ
ମାତ୍ର ଅବ୍ୟବସାୟୀମାନଙ୍କର ବୁଦ୍ଧି ସନ୍ତୁ ଅନନ୍ତ ଓ ବହୁଳ ଭାବରେ ଥାଏ। ଅବିବେକୀ ବେଦବିଦ୍ ଯେଉଁମାନେ ବେଦବର୍ଣ୍ଣିତ ସକାମ କର୍ମରେ ଶ୍ରଦ୍ଧା ରଖିଛନ୍ତି, ସେମାନେ ଅତିରଞ୍ଜିତ ଭାଷାରେ କହି ବୁଲନ୍ତି ଯେ ଏଠାରୁ ଆଉ କିଛି ନାହିଁ। ସ୍ୱର୍ଗଲାଭ ଜୀବନର ଅନ୍ତିମ ଆଶା ବୋଲି କାମନା ରଖି ବେଦର କର୍ମକାଣ୍ଡ ବ୍ୟବସ୍ଥା ଅନୁସାରେ କର୍ମ କରି ଉନ୍ନତ ଜନ୍ମ ସହିତ ଐଶ୍ୱର୍ଯ୍ୟ ଫଳ ପ୍ରାପ୍ତି ପୂଜାର୍ଚ୍ଚନା ପାଇଁ କରନ୍ତି। ଐଶ୍ୱର୍ଯ୍ୟ ଲାଭ କରିବା ପାଇଁ ପୂଜାର୍ଚ୍ଚନା କରନ୍ତି। ଐଶ୍ୱର୍ଯ୍ୟ ଭୋଗରେ ଆସକ୍ତ ହୋଇ କର୍ମକାଣ୍ଡ ବ୍ୟବସ୍ଥାର ଭ୍ରାନ୍ତ ଧାରଣାରେ ଯାହାର ମନ ଓ ଚେତନା ଭ୍ରମରେ ପଡ଼ିଥାଏ, ତାଙ୍କର ପରମାତ୍ମାଙ୍କ ପ୍ରତି ଏକ ନିଶ୍ଚୟାତ୍ମିକ ବୁଦ୍ଧି ହୁଏ ନାହିଁ। ପ୍ରକୃତରେ ବେଦ ତ୍ରିଗୁଣ ବା କାମନାତ୍ମକ ବିଷୟରେ କହିଥାନ୍ତି, ହେ ଅର୍ଜୁନ, ତୁମେ ଏହି ତ୍ରିଗୁଣ ରହିତ ହୁଅ। ସକଳ ପ୍ରକାର ଦ୍ୱନ୍ଦ୍ୱ ତ୍ୟାଗ କରି ସର୍ବଦା ସତ୍ୟ ଭାବରେ ରୁହ ଓ ପାର୍ଥିବ ଧନ ଅର୍ଜନ ଓ ସଞ୍ଚୟ ଚିନ୍ତା ତ୍ୟାଗ କରି ସର୍ବଦା ଆତ୍ମାରେ ନିବାସ କର। ଜଳ ସଂପାଦିତ ସ୍ଥାନ ଅର୍ଥାତ୍ ବୃହତ୍ ଜଳାଶୟ ମିଳିଯିବା ପରେ କ୍ଷୁଦ୍ର ଜଳାଶୟର ଯେତିକି ପ୍ରୟୋଜନ, ଜଣେ ବେଦ ଓ ଶାସ୍ତ୍ରମାନଙ୍କୁ ତତ୍ତ୍ୱତଃ ଜାଣି ସାରିଥିବା ବ୍ରହ୍ମଜ୍ଞାନୀ ବ୍ରାହ୍ମଣ ପାଇଁ ବେଦଗୁଡ଼ିକ ସେମିତି ପ୍ରୟୋଜନ। ତୁମର କେବଳ କର୍ମରେ ଅଧିକାର ଅଛି, ମାତ୍ର ଏହାର ଫଳରେ ନାହିଁ। ତେଣୁ ତୁମେ କର୍ମଫଳରେ ଉଦ୍ଦେଶ୍ୟ ରଖ ନାହିଁ କି କେବେ ବି କ୍ରିୟାହୀନ ହୋଇ ରୁହ ନାହିଁ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗମ୍ ତ୍ୱୟା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋଃ ସମଭିତ୍ୟ ସମତ୍ୱଂ ଯୋଗ ଉଚ୍ୟତେ। ହେ ଅର୍ଜୁନ, ତୁମେ ଆସକ୍ତି ତ୍ୟାଗ କରି ସଫଳତା ଓ ବିଫଳତାରେ ସମଭାଗ ରଖି ଯୋଗନିଷ୍ଠ ହୋଇ କର୍ମ କରିଯାଅ, କାରଣ ସମତାକୁ ହିଁ ଯୋଗ କହନ୍ତି। ହେ ଧନଞ୍ଜୟ, ବୁଦ୍ଧି ଜ୍ଞାନ ଯୋଗ ଠାରୁ ଏହି ସକାମ କର୍ମ ପ୍ରକୃତରେ ଅତ୍ୟନ୍ତ ନିକୃଷ୍ଟ। ତେଣୁ ତୁମେ ଜ୍ଞାନର ଆଶ୍ରୟ ନିଅ, କାରଣ ଫଳ ଆଶା କରୁଥିବା ବ୍ୟକ୍ତିମାନେ ନିକୃଷ୍ଟ ଅଟନ୍ତି। ସମବୁଦ୍ଧି ସମ୍ପନ୍ନ ବ୍ୟକ୍ତି ମନରେ ସନ୍ତୁଳିତ ହୋଇ ଇହଜନ୍ମରେ ପାପ ପୁଣ୍ୟ ଉଭୟକୁ ପରିତ୍ୟାଗ କରି ତେଣୁ ତୁମେ ଯୋଗରେ ନିଯୁକ୍ତ ହୁଅ, କାରଣ ଯୋଗ ହିଁ କର୍ମର କୁଶଳତା। ଜଣେ କର୍ମଯୋଗୀ ବୁଦ୍ଧିଯୁକ୍ତ ବା ସମତା ଯୁକ୍ତ ହୋଇ କରାଯାଇଥିବା କର୍ମର ଫଳ ତ୍ୟାଗ କରି ଅର୍ଥାତ୍ ସଂସାରକୁ ପରିତ୍ୟାଗ କରି ଜନ୍ମ ମୃତ୍ୟୁ ରୂପର ବନ୍ଧନରୁ ମୁକ୍ତ ହୋଇ ଅନାମୟ ପଦକୁ ଅର୍ଥାତ୍ ମଙ୍ଗଳମୟ ଧାମକୁ ପ୍ରାପ୍ତ କରନ୍ତି। ଯଦା ତୋ ମୋହକଲିलं ବୁଦ୍ଧିର୍ବ୍ୟତିତମରିଷ୍ୟତି ତଦା ଗନ୍ତାସି ନିର୍ବେଦ୍ୟଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଯେତେବେଳେ ତୁମ ବୁଦ୍ଧି ମୋହମାୟା ପଙ୍କକୁ ଅତିକ୍ରମ କରିଯିବ, ସେତେବେଳେ ତୁମେ ଯାହା ଶୁଣିବାକୁ ହେବ ବା ଯାହା ଶୁଣିଲ, ସବୁ ଭୋଗ ପାଇଁ ନିର୍ବିକାର ବା ବୈରାଗ୍ୟ ପ୍ରାପ୍ତ ହୋଇଯିବ। ବେଦ କର୍ମକାଣ୍ଡ ବିଭ୍ରାନ୍ତିକର ବିଧାନ ଶୁଣି ଶୁଣି ଯଦି ବୁଦ୍ଧି ତୁମର ଅବିଚଳିତ ରହିପାରିବ ଓ କେବଳ ପରମାତ୍ମାଙ୍କ ଠାରେ ନିଶ୍ଚୟ ହେବ, ତେବେ ତୁମେ ଯୋଗ ପ୍ରାପ୍ତ ହେବ। ଅର୍ଜୁନ କହିଲେ, ହେ କେଶବ, ସ୍ଥିତପ୍ରଜ୍ଞ ଯୋଗୀ କାହାକୁ କହନ୍ତି? ସେମାନଙ୍କର ଲକ୍ଷଣ କିପରି ହୋଇଥାଏ? କିପରି ବଚନ କହନ୍ତି? କିପରି ବସନ୍ତି ଓ କିପରି ବିଚରଣ କରନ୍ତି, ତାହା ବୁଝାଇ କୁହ।
ଶ୍ରୀ ଭଗବାନ କହିଲେ, ଯେତେବେଳେ ମନରେ ଆସୁଥିବା ସକଲ କାମନା ଯିଏ ତ୍ୟାଗ କରି ନିଜକୁ ସନ୍ତୁଷ୍ଟ ରଖିପାରେ ତାକୁ ସ୍ଥିତ ପ୍ରଜ୍ଞ ବୋଲି କହନ୍ତି। ଦୁଃଖେଷୁ ନିତ୍ୟଂ ନ ମନାଃ ସୁଖେଷୁ ବିଗତ ସ୍ପୃହଃ ବିତରାଗ ଭୟକ୍ରୋଧଃ ସ୍ଥିତ ଧୀର୍ମୁନିରୁଚ୍ୟତେ। ହେ ଅର୍ଜୁନ, ଯେ ଦୁଃଖରେ ବା ବିପର୍ଯ୍ୟୟର ସମୟରେ ଭାଙ୍ଗି ପଡ଼େ ନାହିଁ, ସାଂସାରିକ ଭୋଗ ସୁଖରେ ସ୍ପୃହା ରଖିନଥାଉ ଏବଂ ଯିଏ ଭୟ କ୍ରୋଧ ଓ ଆସକ୍ତିରୁ ମୁକ୍ତ ରହି ପାରିଛି, ସେହି ମନନଶୀଳ ମନ୍ମନସ୍ୟକୁ ସ୍ଥିର ବୁଦ୍ଧି କହନ୍ତି। ସର୍ବତ୍ର ଅନାସକ୍ତ ରହି ଯେ ଶୁଦ୍ଧ ହେଉ କି ଅଶୁଦ୍ଧ ହେଉ ପ୍ରାପ୍ତ କରି ଶୁଭ ପ୍ରାପ୍ତିରେ ଆନନ୍ଦିତ ନୁହନ୍ତି କି ଅଶୁଭ ପ୍ରାପ୍ତିରେ ଅସନ୍ତୋଷ ବା ବିଦ୍ୱେଷ ଭାବ ପ୍ରକାଶ କରନ୍ତି ନାହିଁ, ତାର ପ୍ରଜ୍ଞା ପ୍ରତିଷ୍ଠିତ। ବତ୍ସାପ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ସବୁକୁ ସଂକୋଚ କରି ବସି ରହେ, ସେପରି ଯିଏ ନିଜର ଇନ୍ଦ୍ରିୟମାନଙ୍କୁ ସଂଯୋଗ ବିଷୟ ସୁଖରୁ ଅପସାରଣ କରି ନେଇ ସ୍ଥିର ନିଶ୍ଚିତ ଆତ୍ମାରେ ବାସ କରେ, ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ନିରାହାର ଦେହୀ ଅର୍ଥାତ୍ ଯେ ବ୍ୟକ୍ତି ବିଷୟ ଭୋଗରୁ ନିବୃତ୍ତ ରହିଥାଏ ସତ, କିନ୍ତୁ ତାଠାରୁ ଯଦି ବା କିଛି ବାସନା ରହି ଯାଇଥାଏ, ତେବେ ତାହା ସମ୍ପୂର୍ଣ୍ଣ ନିବୃତ୍ତ ହୋଇଯାଏ ଯେତେବେଳେ ତାହାର ପରମାତ୍ମାଙ୍କର ଦର୍ଶନ ଲାଭ ହୁଏ। ହେ କୈନ୍ତେୟ, ରସବୁଦ୍ଧି ଥିବାରୁ ଯତ୍ନଶୀଳ ବିଦ୍ୱାନ୍ ଜନକଙ୍କର ମନକୁ ଅନେକ ସମୟରେ ପ୍ରମତ୍ତ ଇନ୍ଦ୍ରିୟମାନେ ବଳପୂର୍ବକ ଅପହରଣ କରି ନିଅନ୍ତି। ସେହି ଇନ୍ଦ୍ରିୟଗଣଙ୍କୁ ବଶ କରି ଯୋଗୀମାନେ ମୁଠାରେ ଚିତ୍ତ ନିବେଶ କରିବା ଉଚିତ, କାରଣ ଏହିପରି ଯାହାର ଇନ୍ଦ୍ରିୟଗଣ ବଶୀଭୂତ ହୋଇଥାନ୍ତି ତାହାକୁ ସ୍ଥିତପ୍ରଜ୍ଞ କୁହାଯାଏ। ବିଷୟ ଚିନ୍ତା କରୁ କରୁ ମନୁଷ୍ୟର ସେ ବିଷୟରେ ଆସକ୍ତି ଚାଲି ଆସେ। ଆସକ୍ତିରୁ ତା ପ୍ରତି କାମନା ସୃଷ୍ଟି ହୁଏ। ପୁନଶ୍ଚ କାମନା ଯଦି କୌଣସି କାରଣରୁ ଫଳପ୍ରଦ ନ ହୋଇପାରେ, ତାପରେ ମନୁଷ୍ୟ ମନରେ କ୍ରୋଧ ଆସେ। କ୍ରୋଧିତ ହେଲେ ମନୁଷ୍ୟ ମନରେ ମୋହ ଜାତ ହୁଏ। ମୋହ ଅଧିକ ହେଲେ ମସ୍ତିଷ୍କ ବିଭ୍ରାନ୍ତିକର ଅବସ୍ଥା ଲାଭ କରେ, ଫଳରେ ସେ ଭଲମନ୍ଦ କିଛି ବିଚାର କରିପାରେ ନାହିଁ। ମନର ଉତ୍ତେଜନା ବଶରେ କଣ କରୁଛି ବା କଣ କହୁଛି ଜାଣି ନ ପାରି କିଛି ଅଘଟଣ କରି ପକାଏ ଓ ଅମଣିଷ ପରି ବ୍ୟବହାର କରେ। ସଂଯତମନା ବ୍ୟକ୍ତିମାନେ ରାଗ ଦ୍ୱେଷରୁ ବିମୁକ୍ତ ହୋଇ ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟଭୋଗ କରୁଥିବା ମଧ୍ୟ ସବୁବେଳେ ପ୍ରସନ୍ନମନା ଥାନ୍ତି। ଚିତ୍ତ ପ୍ରସନ୍ନ ରହିଲେ ସବୁ ଦୁଃଖର ବିନାଶ ଘଟିଥାଏ, କାରଣ ପ୍ରସନ୍ନତା ସବୁ ବ୍ୟକ୍ତିଙ୍କର ପ୍ରଜ୍ଞାକୁ ସ୍ଥିର କରିଦେଇଥାଏ। ନାସ୍ତି ବିଧୁର୍ଯୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚାଭୟତଃ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ୍। ଅଯୁକ୍ତ ବା ଯାହାର ମନ ଓ ଇନ୍ଦ୍ରିୟମାନେ ସଂଯତ ନୁହନ୍ତି, ସେହି ବ୍ୟକ୍ତିର ବୁଦ୍ଧିରେ ସ୍ଥିରତା ଆସେ ନାହିଁ। ତେଣୁ ତାର ନିଷ୍କାମ ଭାବନା ଓ କର୍ତ୍ତବ୍ୟ ପରାୟଣ ଭାବ ଆସିବା ଅସମ୍ଭବ। ଏ ଭାବନା ନ ଆସିଲେ ତାଙ୍କର ଶାନ୍ତି ନାହିଁ ଏବଂ ଯେ ଅଶାନ୍ତ ତାର ସୁଖ କେଉଁଠୁ ଆସିବ? ଜଳରେ ଥିବା ନୌକା ପବନରେ ଯେପରି ଦୋଳାୟିତ ହୋଇଥାଏ, ସେହିପରି ବିଷୟଭୋଗ ଆଶାରେ ଇନ୍ଦ୍ରିୟଗଣଙ୍କ ପଛରେ ଗୋଡ଼ାଉଥିବା ମନ ମନୁଷ୍ୟର ବୁଦ୍ଧି ବିବେକ ହରଣ କରି ନେଇ ତାକୁ ଏଣେ ତେଣେ ଟାଣୁଥାଏ। ତେଣୁ ହେ ମହାବୀର ଅର୍ଜୁନ, ଇନ୍ଦ୍ରିୟମାନଙ୍କ ବିଷୟଭୋଗରୁ
ଯେଉଁ ମନୁଷ୍ୟର ତାହାର ଇନ୍ଦ୍ରିୟ ଗଣକୁ ସମ୍ପୂର୍ଣ୍ଣ ରୂପେ ନିଗୃହୀତ କରି ପାରିଛି ତାର ପ୍ରଜ୍ଞା ସ୍ଥିର ଅଟେ। ସବୁ ପ୍ରାଣୀଙ୍କ ପାଇଁ ଯେ ରାତ୍ରି, ସେ ସମୟରେ ଆତ୍ମଦର୍ଶୀ ମୁନିମାନେ ଜାଗ୍ରତ ରହନ୍ତି ଓ ଯେତେବେଳେ ସବୁ ପ୍ରାଣୀ ବ୍ୟସ୍ତ ଜାଗ୍ରତ, ତାହା ମୁନିଙ୍କ ପାଇଁ ରାତ୍ରି। ଚତୁର୍ଦିଗରୁ ଯେତେ ଜଳ ପ୍ରବେଶ କରିଲେ ବି ସମୁଦ୍ର ଯେପରି ସ୍ୱୟଂ ସମ୍ପୂର୍ଣ୍ଣ ଅଚଳ ଓ ସୁସ୍ଥିର, ସେପରି ଯେତେ କାମନା ରାଶି କୌଣସି ଅନାସକ୍ତ ବ୍ୟକ୍ତି ମନରେ ପ୍ରବେଶ କଲେ ବି ସିଏ ସମୁଦ୍ର ପରି ଅଚଳ ଓ ସ୍ଥିର ରହିପାରେ। ସେହି କେବଳ ଶାନ୍ତି ଲାଭ କରିପାରେ, ମାତ୍ର ଭୋଗକାମୀ ବ୍ୟକ୍ତି ନୁହେଁ। କାମନା ବାସନା ତ୍ୟାଗ କରି ଯେଉଁମାନେ ନିଃସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରନ୍ତି, ସେମାନେ ଶାନ୍ତି ଲାଭ କରନ୍ତି। ହେ ପାର୍ଥ, ଏହାକୁ ହିଁ ବ୍ରାହ୍ମୀ ସ୍ଥିତି କୁହାଯାଏ। ଏହାକୁ ପ୍ରାପ୍ତ ହୋଇ ଜୀବ ଆଉ ମୋହଗ୍ରସ୍ତ ହୁଏ ନାହିଁ। ଏହି ପରିସ୍ଥିତିରେ ଅନ୍ତିମ କାଳ ପର୍ଯ୍ୟନ୍ତ ଯେଉଁମାନେ ରହିପାରନ୍ତି, ସେମାନେ ବ୍ରହ୍ମ ନିର୍ବାଣ ବା ମୋକ୍ଷ ଲାଭ କରନ୍ତି। ଓಂ ତତ୍ସଦିତି। ଶ୍ରୀମଦ୍ଭଗବଦ୍ଗୀତାସୂପନିଷତ୍ସୁ ବ୍ରହ୍ମଣୀ। ध्यायतो विषयान् पुंसः सङ्गस्तेषूपजायते। सङ्गात् सञ्जायते कामः, कामात् क्रोधोऽभिजायते। क्रोधात् भवति सम्मोहः, सम्मोहात् स्मृतिविभ्रमः। स्मृतिभ्रंशात् बुद्धिनाशो, बुद्धिनाशात् प्रणश्यति। रागद्वेषविमुक्तैस्तु विषयानिन्द्रियैश्चरन् आत्मवश्यैर्विधेयात्मा प्रसादमधिगच्छति। प्रसादे सर्वदुःखानां हानिरस्योपजायते। प्रसन्नचेतसो ह्याशु बुद्धिः पर्यवतिष्ठते। नास्ति बुद्धिरयुक्तस्य न चायुक्तस्य भावना, न चाभावयतः शान्तिरशान्तस्य कुतः सुखम्। इन्द्रियाणां हि चरतां यन्मनोनुविधीयते, तदस्य हरति प्रज्ञां वायुर्नावमिवाम्भसि। तस्माद् यस्य महाबाहो निगृहीतानि सर्वशः इन्द्रियाणीन्द्रियार्थेभ्यस्तस्य प्रज्ञा प्रतिष्ठिता। या निशा सर्वभूतानां तस्यां जागर्ति संयमी। यस्यां जागति भूतानि सा निशा पश्यतो मुनेः। आपूर्यमाणम् अचलप्रतिष्ठम् समुद्रमापः प्रविशन्ति यद्वत्, तद्वत् कामायं प्रविशन्ति सर्वे। स शान्तिमाप्नोति न कामकामी। विहाय कामान् यः सर्वान् पुमांश्चरति निःस्पृहः। निर्ममो निरहङ्कारः स शान्तिमधिगच्छति। एषा भ्रामी स्थितिः पार्थ नैनां प्राप्य विमुह्यति। स्थित्वा स्यामन्तकालेऽपि ब्रह्मनिर्वाणमृच्छति। ॐ तत्सदिति। श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे साङ्ख्ययोगो नाम द्वितीयोऽध्यायः।